ଆସନ୍ତା ଦୁଇ ଦିନ ମଧ୍ୟରେ ଅନେକ ରାଜ୍ୟରେ ମୌସୁମୀ ଫେରିବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକ ହେଲା ଗୁଜରାଟ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଆସାମ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାମିଲନାଡୁ, କେରଳ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେଲେଙ୍ଗାନା ଏବଂ କୋଙ୍କଣ ଏବଂ ଗୋଆ ହାଲୁକା କିମ୍ବା ମଧ୍ୟମ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମରାଠୱାଡ଼ା, କେନ୍ଦ୍ରୀୟ ମହାରାଷ୍ଟ୍ର, ଦକ୍ଷିଣ ଗୁଜରାଟ ଏବଂ ଦକ୍ଷିଣ ମଧ୍ୟପ୍ରଦେଶରେ ହାଲୁକାରୁ ମଧ୍ୟମ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଭାରତ, ସିକ୍କିମ, ଓଡ଼ିଶା, ଛତିଶଗଡ଼, ଦକ୍ଷିଣ ପୂର୍ବ ରାଜସ୍ଥାନ, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ହାଲୁକା ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବିହାର, ଝାଡ଼ଖଣ୍ଡ, ବାକି ସ୍ଥାନରେ ବିଦାୟ ନେଇଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହିତ ପଶ୍ଚିମବଙ୍ଗ ଏବଂ ସିକ୍କିମ, ଛତିଶଗଡ଼, ମଧ୍ୟପ୍ରଦେଶର କିଛି ଅଂଶ, ଓଡ଼ିଶାର କିଛି ଅଂଶ ଏବଂ ଆସାମ ଏବଂ ମେଘାଳୟର କିଛି ଅଂଶରେ ମଧ୍ୟ ମୌସୁମୀ ବିଦାୟ ନେଇଛି। ଆଗାମୀ ଦୁଇ ଦିନରେ ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳ ଏବଂ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଆରବ ସାଗର ଉପରେ ନିମ୍ନଚାପ ଅଞ୍ଚଳ ଏକ ଅବସାଦରେ ପରିଣତ ହୋଇଛି। ଆସନ୍ତା ଦୁଇ ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓମାନ ଉପକୂଳ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।